ମାଲକାନଗିରି ଜିଲ୍ଲାର ସଦର ମହକୁମାର ମୁଖ୍ୟ ରାସ୍ତା ପାଲଟିଛି ବୁଲା ଗାଈଗୋରୁଙ୍କର ଆଶ୍ରୟସ୍ଥଳ। ଜିଲ୍ଲାର ଡିଏନକେ ଛକ, ବାଲିମେଳା ଛକ ଏବଂ ବସ୍ଷ୍ଟାଣ୍ଡ ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମାଳମାଳ ଗୋରୁ ଗାଈ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ମୁଖ୍ୟ ରାସ୍ତା ଅବରୋଧ କରି ଶୋଇ ରହୁଛନ୍ତି, ଯାହାଫଳରେ ଜିଲ୍ଲା ସଦର ମହକୁମାରେ ଲୋକମାନଙ୍କର ଯାତାୟାତ କରିବା କଷ୍ଟକର ହୋଇଥିବା ବେଳେ ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଇବାରେ ଲାଗିଛି। ମାଲକାନଗିରି ମ୍ୟୁନିସିପାଲିଟି ଅଧିକାରୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାର ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ଯେତେ ଅଭିଯୋଗ କଲେ ମଧ୍ୟ ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀମାନେ ଜାଣିଶୁଣି ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି ଖୋଦ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ ଏବଂ ଆଦିବାସୀ ହରିଜନ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ମାନସ ମାଡକାମୀ। ନିଶ୍ଚିତ ଭାବେ ଏଇ ଯେଉଁ ଆଜି ଆପଣଙ୍କର କଥା ଅନୁସାରେ ପ୍ରକୃତରେ ଯେଉଁ ଗାଈ ପାଳକମାନେ ଯେଉଁମାନେ ଗାଈ ପାଳନ କରୁଛନ୍ତି ତାଙ୍କର ପ୍ରଥମ ଭୂମିକା, ଯଦି ସେମାନେ ଠିକ୍ରେ ତାକୁ ପାଳନ କରୁନାହାନ୍ତି, ମ୍ୟୁନିସିପାଲିଟିର ମୁଖ୍ୟ ଭୂମିକା ରହିଛି। ଏବଂ ରାସ୍ତାଘାଟରେ ଯେଉଁ ଗାଈଗୋରୁ ଶୋଉଛନ୍ତି ସେତେବେଳେ ଯାନବାହନ ଯିବା ସମୟରେ ଦୁର୍ଘଟଣା ଘଟୁଛି, ପ୍ରକୃତରେ ଗାଈ ଦ୍ୱାରା ହିଁ ଘଟୁଛି। ଯେତେବେଳେ ଗାଈ ଆକ୍ସିଡ଼େଣ୍ଟ ହେଲା, ମାଲିକ କହୁଛନ୍ତି ଗାଡ଼ି ଚାଳକମାନଙ୍କୁ ଦାୟିତ୍ୱ ନିନ୍ଦା କରୁଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ। ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଆମର ମ୍ୟୁନିସିପାଲିଟିର ଅଧିକାରୀମାନଙ୍କୁ, ଯାହା ବ୍ୟବସ୍ଥା ରହିଛି ଏଇଟା ଗାଈଗୁଡ଼ାକୁ ଯେଉଁ ଯେମିତି ସୁରକ୍ଷା ଦେବା କଥା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ବାରମ୍ବାର ମୁଁ କହିବା ସତ୍ତ୍ୱେ ମଧ୍ୟ ଏ କରାଯାଉନାହିଁ। ମୁଁ ଏଇଟାକୁ ଦୃଢ଼ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ ନେବି। ଏବଂ ଏହା ସାଙ୍ଗରେ ଆପଣ ଜାଣିଥିବେ ମଶାଣି ମଧ୍ୟ ଅତି ଖରାପ ଅବସ୍ଥାରେ ଅଛି, ସେଠି ତାର ପରିସରଭୁକ୍ତ ଭିତରେ କୌଣସି କ୍ଲିନ୍ ନାହିଁ, ଯେହେତୁ ସେଇଟା ଗୋଟେ ପବିତ୍ର ଜାଗା, ବିଭିନ୍ନ ମୃତ୍ୟୁବରଣ କରା ବେଳେ ସେଇ ଜାଗାରେ ପହଞ୍ଚୁଛନ୍ତି, ସେଇଟା ମଧ୍ୟ ଅତି ଅପରିଷ୍କାର ରହିଛି। ତାକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଏବଂ ଆମର ମ୍ୟୁନିସିପାଲିଟିରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ତାଗିଦ କରାହେଉଛି, ନିଶ୍ଚିତ ସେଇଟାକୁ ସଫା କରନ୍ତୁ ଏବଂ ମ୍ୟୁନିସିପାଲିଟିର ଡ୍ରେନ୍ ଅନ୍ୟାନ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଉ। ଏବଂ ମୁଖ୍ୟ ଭୂମିକା ରହିଛି ଏ ଯେଉଁ ଗାଈ ଗଳା ରାସ୍ତାଘାଟରେ ରହୁଛି ତାକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗର ଅଧିକାରୀମାନଙ୍କର ମୁଖ୍ୟ ଭୂମିକା ରହିବା ଦରକାର। ଆଜ୍ଞା, ରାସ୍ତାରେ ଯେଉଁ ଗାଈଗୋରୁ ବୁଲୁଛନ୍ତି ବହୁତ ମାନେ ଆକ୍ସିଡେଣ୍ଟ ହେଉଛି, ଏପରେ କ'ଣ କହିବେ ସାର୍? ଦେଖନ୍ତୁ, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲା ପରେ ମ୍ୟୁନିସିପାଲିଟିକୁ ସବ୍ କଲେକ୍ଟରକୁ ନଜରକୁ ନେଇଛି, ତଥାପି କୌଣସି ପଦକ୍ଷେପ ନେଲେନି। ଯେହେତୁ ମ୍ୟୁନିସିପାଲିଟିରେ ଏକାନ୍ତ କାଞ୍ଜିଗୃହର ଆବଶ୍ୟକ ରହିଛି, ଯେମାନେ ଗାଈ ପୋଷୁଛନ୍ତି ଯତ୍ନ ନେଉନାହାନ୍ତି, ସେମାନେ କ୍ଷୀର ଖାଉଛନ୍ତି, ଗୋପାଳନର ନାଁ ନେଉଛନ୍ତି, କୌଣସି ଦୁର୍ଘଟଣା ହେଲେ ଗାଈକୁ ଟିକେ ମାଡ଼ ହେଲେ ମାଲିକ ବାହାରୁଛନ୍ତି, କିନ୍ତୁ ଗାଈର ସୁରକ୍ଷା ଦେଉନାହାନ୍ତି। ତେଣୁକରି ମ୍ୟୁନିସିପାଲିଟିର ଏକାନ୍ତ ଆବଶ୍ୟକ ରହିଛି ଏ ଗୋରୁ ଗାଈକୁ କାଞ୍ଜିଗୃହ କରି ସବୁ ଗୋରୁକୁ ସେଇଠି ନେଇକି ଏମାନଙ୍କୁ ପାଇନ୍ ପକାଇକି ଆଙ୍କୁ ଆଇନରେ ପରିଣତ କଲେ ସମସ୍ତେ ଗାଈ ପାଳକମାନେ ସଚେତନ ବୋଲି ମୋର ଆଶା। ଏନେଇ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେବେ ନିଦ ଭାଙ୍ଗିବ ମ୍ୟୁନିସିପାଲିଟିର ବରିଷ୍ଠ ଅଧିକାରୀମାନଙ୍କର, ଆଉ କେବେ ଏ ଅସୁବିଧାର ସମାଧାନର ରାସ୍ତା ଖୋଜି ପାଇବେ ଜିଲ୍ଲାବାସୀ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।